ସାର୍, ନମସ୍କାର। ନମସ୍କାର ଆଜ୍ଞା। ନମସ୍କାର। ତ ଆପଣ ଟିକେ ଜୋରରେ କହିବେ, ଆପଣଙ୍କ ନାଁ ପରିଚୟ ଟିକେ ଦେବେ ଯେ ଆକ୍ଚୁଆଲି ଆପଣ କାହିଁକି ଆମ ସେଣ୍ଟରକୁ ଆସିଥିଲେ ଆଉ ଏ ସେଣ୍ଟରକୁ ଆସି କ'ଣ ଉପକାର ମିଳିଲା ଆପଣଙ୍କୁ ସାର୍? ମୋ ନାଁ ଅକ୍ଷୟ କୁମାର ସାହୁ, ଗ୍ରାମ କମଳାଡିହ, ଗ୍ରାମ କମଳାଡିହ। ମୋର ବାଁ ପଟ ଗୋଡ଼ର ଉଠିଆଠୁ ଆଣ୍ଠୁ ଦରଜ ହେଉଥିଲା। ଟିକେ ପେନ୍ ଅନୁଭବ କରୁଥିଲି, ଯେଉଁଟାକି ମୁଁ ମେଡ଼ିସିନ ଖାଇଦେଲେ ଏବଂ ତେଲ ଘଷାଘଷି କରିଥିଲି, ତଥାପି ଟିକେ ରିଲାକ୍ସ ହୁଏ, ପୁଣି ଯେଉଁଟାକୁ ସେଇଟା। ମୁଁ ଏଇଠି ଦେଖିଲି, ଆମରି ସେଣ୍ଟର ପାଖରେ ଗୋଟେ ଆୟୁର୍ବେଦିକ ସେଣ୍ଟର ଖୋଲା ହେଇଛି। ସେଇଟା ତାଙ୍କ ସାଥିରେ ମୁଁ ପ୍ରଥମେ ଆସିକି କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମୋତେ କହିଲେ ଯେ ଆପଣ ଆମର ଟିକେ ସକାଳୁ ଆସନ୍ତୁ, ସକାଳେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆମେ ଟ୍ରିଟମେଣ୍ଟ କରିବୁ। ଆଜି 3 ଦିନ ହେଲା ମୁଁ ସେଠାକୁ କଣ୍ଟିନ୍ୟୁଅସ୍ ଆସୁଛି ଏବଂ ମୋର ଯେତିକି ଟ୍ରିଟମେଣ୍ଟ କରାଯାଇଛି, ସେ ଟ୍ରିଟମେଣ୍ଟ ଭିତରେ ମୁଁ ଅନୁଭବ କରୁଛି ଏଇଟା ଭଲ ହେଇଯିବ। ମାନେ ସମ୍ପୂର୍ଣ୍ଣ ଭଲ ହେଇନି, ଯେହେତୁ 2 ଘଣ୍ଟା 3 ଘଣ୍ଟା ରିଲାକ୍ସେସନ୍ ପରେ ପୁଣି ଯେଉଁଠି ଟିକେ ପେନ୍ଟା ବେଶୀ ହେଉଥିଲା, ଆଉ ହେଉନି। କିନ୍ତୁ ରହୁଛି, ପେନ୍ଟା ରହୁଛି। କିନ୍ତୁ ତା ପାଇଁ ଆପଣ ମାନେ ଯାହା ଯାହା କୁହାଇଥିଲା, ଯେମିତି କୁହାଇଥିଲା ଖାଇବା କରୁଛନ୍ତି, ମାନେ ଖାଇବା ପିଇବା ଡାଏଟ୍ ସିଷ୍ଟମ୍? ହଁ, ତାପରେ ମୋତେ ଯେଉଁ ଅନୁସାରେ ଡାଏଟ୍ କହିଥିଲେ ଖାଇବା, ମୁଁ ସଫିସିଏଣ୍ଟ ପାଣି ପିଇବାକୁ ମୋତେ ଇନଷ୍ଟ୍ରକ୍ସନ୍ କଲା। ମୁଁ ସଫିସିଏଣ୍ଟ ପାଣି ପିଉଛି ଏବଂ ସକାଳୁ ଉଷୁମ ପାଣିରେ ମୋତେ ଗୋଟେ ମେଡ଼ିସିନ ଦେଇଥିଲା, ସେଇଥିରେ ମୁଁ ଉଷୁମ ପାଣି କପେ ଆଉ ମେଡ଼ିସିନ କପେ ରେଗୁଲାର କରୁଛି ଏବଂ ରିଲାକ୍ସ ହେଲା ଭଳିଆ ମୁଁ ଫିଲ୍ କରୁଛି। ଆଚ୍ଛା, ଆପଣ ଆମ ସେଣ୍ଟର ପାଇଁ କ'ଣ କହିବେ sir actually? It is very well and doing service of the people unambiguously excellent. ତେଣୁ ମୁଁ ଏଇଟା ଭାବୁଛି ଯେ ଏଇ ଟ୍ରିଟମେଣ୍ଟଟା ଯଦି ଆମେ ସବୁବେଳେ ଲୋକଙ୍କୁ ଦେଇପାରିବା, ତାହେଲେ ହୁଏତ ଭବିଷ୍ୟତରେ ନିରୋଗ ଆତ୍ମା, ନିରୋଗୀ ମଣିଷ ଶରୀର ପାଇପାରିବା। ଆଜ୍ଞା, ଧନ୍ୟବାଦ ସାର୍। ଆପଣ କ'ଣ କହିବେ? ଆପଣ ତ ଟ୍ରିଟମେଣ୍ଟ କରୁଥିଲେ, କ'ଣ କହିବେ ଆକ୍ଚୁଆଲି? ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କହିବାକୁ ଚାହୁଁଛି ଯେ ଆମ ସେଣ୍ଟରକୁ ଏମିତି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଆସନ୍ତୁ, ଫ୍ରିରେ ଟ୍ରିଟମେଣ୍ଟ ହୁଅନ୍ତୁ। ଯାହାକି ବାତ ପେସେଣ୍ଟ ହେଉ କି ସାଇଟିକା ପ୍ରୋବ୍ଲେମ୍ ହେଉ କି ମସାଜ ପେନ୍ ହେଉ, ତ ଆମେ ଟ୍ରିଟମେଣ୍ଟ କରୁଛୁ ସକାଳ 7ରୁ 9ଟା ପର୍ଯ୍ୟନ୍ତ। ଆମକୁ ଖୁସି ଲାଗୁଛି ଆପଣ ଆସିବାରୁ। ତ ମୁଁ ଏତିକି କହୁଛି, ସାର୍ ଆସିଥିଲେ, ମୁଁ ମସାଜ କରିଛି 3 ଦିନ ହେଲା, ତ ସାର୍ଙ୍କର ଭଲ ହେଇଛି ଟିକିଏ। ଆଉ କିଛି ଚେଷ୍ଟା କରିବା ଆହୁରି 100% ରେକମେଣ୍ଡ କରିବା ପାଇଁକି। ତ ସାର୍ ଏବେ ଯେତିକି କରିଛନ୍ତି, ସେ ଖୁସି ଅଛନ୍ତି। ସାର୍ଙ୍କୁ ଆମେ ଧନ୍ୟବାଦ ଦେବା। ତ ମୁଁ ଚାହୁଁଛି ଆପଣମାନେ ସାର୍ ଆସନ୍ତୁ ଆମ ସେଣ୍ଟରକୁ ଆଉ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ, ଏତିକି କହୁଛି। ଧନ୍ୟବାଦ। ତ ସାର୍, ଇଏ ହେଉଛି ଆମ ସେଣ୍ଟର। ଇଏ ସେଣ୍ଟରରେ ସାର୍ ଆସିଥିଲେ, ତ ଟ୍ରିଟମେଣ୍ଟ ହେଇଛନ୍ତି। ତ ଆଉ କିଛି ଲୋକଙ୍କୁ ସାର୍ ଆଣିବାକୁ ଚେଷ୍ଟା କରନ୍ତୁ ସାର୍, ଯେଉଁମାନେ ଉପକୃତ ପାଇବାକୁ ଚାହୁଁଛନ୍ତି ବା ଯେଉଁମାନେ ମେଡ଼ିସିନ ଖାଇକି ସୁସ୍ଥ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରନ୍ତୁ sir. It is the my ambition. ଆଜ୍ଞା। ଏହା ହେଉଛି ମୋର ଲକ୍ଷ୍ୟ। ମୁଁ ଟିକେ ଭଲ ହେଇଗଲା ପରେ ଅନ୍ୟ ମୋର ବି ବନ୍ଧୁବାନ୍ଧବ ମାନେ ଅଛନ୍ତି, ତ ବିଭିନ୍ନ ଅସୁବିଧାରେ ଅଛନ୍ତି, ତାଙ୍କୁ ଏଇଠିକି ନେବ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ସାର୍, ଆପଣ ଟିକେ ଚାଲିକି ଦେଖିଲେ, କେମିତି ଚାଲୁଥିଲେ, କଷ୍ଟ ହେଉଥିଲା, କ'ଣ ହେଉଛି ଟିକେ ଦେଖିଲେ ସାର୍। ମୁଁ ଚାଲିବାଟା କଷ୍ଟ ହେଉଥିଲା। ବାହାଘରଟା କଷ୍ଟ ହେଉଥିଲା। ବାକି ମୁଁ ଉଠିଲା ଏବଂ ତଳେ ପାହାଚ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଟିକେ ଏବେ କେମିତି ଅନୁଭବ ଏବେ କରୁଛନ୍ତି? ଟିକେ ବର୍ତ୍ତମାନ ଭଲ ତ ଭଲ ତ ଅଛି ଏବଂ ବି ମୁଁ ଭଲ ଅନୁଭବ କରୁଛି ଏବଂ ତାକୁ ପୁଣି କିଛି ସମୟ କଣ୍ଟିନ୍ୟୁ କଲେ ମୋତେ ଏଇଟା ରିଲାକ୍ସ ହେଇପାରିବ। ଓକେ ଓକେ, ଧନ୍ୟବାଦ ସାର୍। ଆଜ୍ଞା।